ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ଅବସର ପ୍ରାପ୍ତ କର୍ମଚାରୀ ସଂଘ ସଭାପତି ମହେନ୍ଦ୍ର ପ୍ରସାଦ କବିଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁଷ୍ପାର୍ଘ୍ୟ ପ୍ରଦାନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଂଘର ଦିବଂଗତ ସଭ୍ୟମାନଙ୍କର ଆତ୍ମା ପ୍ରତି ନୀରବ ପ୍ରାର୍ଥନା କରିଥିଲେ। ପ୍ରଥମେ କିଶୋର ବାବୁଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରେ ସ୍ୱାଗତ ନୃତ୍ୟ ଆରମ୍ଭ ହୋଇଥିଲା। संपादक अरुण कुमार स्वाई संपादकीय विवरणी पाठ करथिले। मुख्य अतिथि सुदर्शन दास सरकार नियम अनुजाई आम पेंशन उपरे कटकणा आम पई दुखर कारण उपरे अनेक समालोचना करथिले। प्रोफेसर मुक्तिकांत शतपथी, अंतर्जामी पात्र, सुदाम चरण राउत प्रमुख उपस्थित रही अवसर प्राप्त शिक्षक मानकर अनेक समस्या उपरे आलोकपात करथिले। शेषरे अभिमन्यु नायक धन्यवाद अर्पण करथिले। बालेश्वर खैरारू धनंजय पंडांक रिपोर्ट चकाआखि।